ଅମାବାସ୍ୟା ତିଥିକୁ ନେଇ ଦ୍ୱନ୍ଦ୍ୱ ଯୋଗୁଁ ଦୁଇ ଦିନ ପାଳନ ହେଉଛି ଦୀପାବଳି। ଗୁରୁବାର ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଲୋକେ ବଡ଼ବଡ଼ୁଆ ଡାକିଲେ କାଉଁରିଆ ଚାଳି। ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତ ପଞ୍ଜିକା ଅନୁଯାୟୀ ଶୁକ୍ରବାର ଦିଆଯାଉଛି ପୟା ଶ୍ରାଦ୍ଧ। ଭକ୍ତଙ୍କ ଦ୍ୱନ୍ଦ୍ୱକୁ ଦେଖି ଦୁଇ ଦିନ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ। ଦୀପାବଳି, କାଳୀପୂଜା ଏବଂ ପୟାଶ୍ରାଦ୍ଧ ପାଳନକୁ ନେଇ ଥମିଲାନି ଦ୍ୱନ୍ଦ୍ୱ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଜଳିଲା କାଉଁରିଆ, ପଡ଼ିଲା ପିଣ୍ଡ। ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ଗୁରୁବାର ପୟାଶ୍ରାଦ୍ଧ ଏବଂ କାଉଁରିଆ ଜାଳିବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହ ଆଲୋକବର୍ତ୍ତିକା ଦେଖାଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ। ଉପଯୁକ୍ତ ତିଥି ହୋଇନଥିଲେ ମଧ୍ୟ ବାହାରୁ ଆସିଥିବା ଭକ୍ତଙ୍କ ପରିସ୍ଥିତିକୁ ଦେଖି ବ୍ରାହ୍ମଣମାନେ ବି ଶ୍ରାଦ୍ଧକର୍ମ କରିଛନ୍ତି। ଏମାନେ ମାନୁନାହାନ୍ତି, ସବୁ ଆସିଛନ୍ତି, ବାହାର ଗାଁରେ ଯୋଉ ଆସିଛନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ। ଆମର ରାଧା ଭ୍ରମଣ ହଉ, ଖଡ଼ିରତ୍ନ ହଉ, ଗୋଟେ ସମସ୍ତେ ଗୋଟେ ସମିଶ୍ରଣ ପାଞ୍ଜିତ ଭାବରେ ହେବା ଦରକାର। ଯୋଉ ଲୋକମାନେ ଆସିଛନ୍ତି ପାରନ୍ତି, ଦିବ୍ୟ ମତରେ ଆସିଲେ ନା, ହେ ପିତୃଲୋକକୁ ଆବାହନ କରାଯାଏ, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରନ୍ତି ସୂର୍ଯ୍ୟାଲୋକରେ, ଦିବାଲୋକରେ। ଯୋଉମାନେ କରୁଛନ୍ତି ଦୂରଦୂରାନ୍ତରୁ ଆସିଛନ୍ତି, କିଛି ଅସୁବିଧା ନାହିଁ, କଲେ କିଛି ଖରାପ, ଜଗନ୍ନାଥ ପାଖରେ କଲେ ଅସୁବିଧା କିଛି ନାହିଁ। ଶୁକ୍ରବାର ଦିବାକାଳୀନ ଅମାବାସ୍ୟା ତିଥିରେ ପୟାଶ୍ରାଦ୍ଧ ବା ଅମାବାସ୍ୟା ଶ୍ରାଦ୍ଧ ଦେବାକୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତ ପଞ୍ଜିକାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ତ୍ରୁଟି ଯୋଗୁଁ ଦ୍ୱନ୍ଦ୍ୱରେ ରହିଥିଲେ ଶ୍ରଦ୍ଧାଳୁ। ଏଥିସହ ଗୁରୁବାର ସରକାରୀ ଛୁଟି ଦିଆଯାଇଥିବାରୁ ବହୁ ଲୋକେ ବାଧ୍ୟ ହୋଇଥିଲେ ଗୁରୁବାର ଶ୍ରାଦ୍ଧ ଦେବାକୁ। ତେବେ ଲୋକଙ୍କ ଦ୍ୱନ୍ଦ୍ୱକୁ ନଜରରେ ରଖି 31 ଅକ୍ଟୋବର ଏବଂ 1 ନଭେମ୍ବର ଦୁଇ ଦିନ ପାଇଁ ଶ୍ରୀକ୍ଷେତ୍ରରେ ରହିଛି ପ୍ରଶାସନିକ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ଏବଂ ପୟାଶ୍ରାଦ୍ଧ ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 3 ଅତିରିକ୍ତ ଏସ୍ପି ର୍ୟାଙ୍କ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେହିଭଳି କାଉରିଆ କାଠି ଜାଳିବା ପାଇଁ ଚିହ୍ନିତ ସ୍ଥାନରେ ବର୍ଗାକାର ବ୍ୟାରିକେଡ୍ ହେବା ସହ ନିକଟରେ ପ୍ରସ୍ତୁତ ରହିଛି ଅଗ୍ନିଶମ ବା ଦମକଳ ଗାଡ଼ି। ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହା ସହ ଆଗାମୀ 1 ତାରିଖରେ ଆସୁଥିବା ପବିତ୍ର ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧକୁ ଧ୍ୟାନରେ ରଖିକି ଭକ୍ତମାନଙ୍କର ଶୃଙ୍ଖଳି ଦର୍ଶନ ପାଇଁ ଇଏ ଆରେଞ୍ଜମେଣ୍ଟକୁ ଆହୁରି ଏନହାନ୍ସ କରାହେଉଛି, ଯେଉଁଥିରେ 3 ଆଡିସନାଲ ଏସ୍ପି, 11 ଡିଏସ୍ପି, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସର ମୁତୟନ ରହିବ। ଭକ୍ତମାନଙ୍କର ଶୃଙ୍ଖଳି ଦର୍ଶନ ପାଇଁ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସର ଡିପ୍ଲୋମେଣ୍ଟ ରହିବ। ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ପ୍ରାତଃ ସମୟରେ ଦେବକର୍ମ, ମଧ୍ୟାହ୍ନରେ ପିତୃକର୍ମ ଏବଂ ରାତ୍ରିକାଳରେ ପ୍ରେତକର୍ମ ହୋଇପାରିବ। ପଞ୍ଜିକାରମାନଙ୍କ ଗଣନା ଅନୁଯାୟୀ ଗୁରୁବାର ଅପରାହ୍ନ 2:36 ପରଠାରୁ ଅମାବାସ୍ୟା ତିଥି ରହିଛି, ଯାହା ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତେଣୁ ଶାସ୍ତ୍ର ମୁତାବକ ଅମାବାସ୍ୟାର ଦିବାଲୋକ ଅର୍ଥାତ୍ ଆଜି ହିଁ ପୟାଶ୍ରାଦ୍ଧ ବୋଲି ପଞ୍ଜିକାରେ ଉଲ୍ଲେଖ ରହିଛି। କାଳୀ ପୂଜା ଅଛି, କାଳୀଙ୍କର ଆବିର୍ଭାବ ହେଉଛନ୍ତି ରାତ୍ର ଅର୍ଦ୍ଧରେ, ସେଥିପାଇଁ ଅକ୍ଟୋବର ମାସ 31 ତାରିଖ ରାତ୍ରରେ କାଳୀ ପୂଜା ଅନୁଷ୍ଠିତ ହେବ, ତାହା ମଧ୍ୟ ଶ୍ୟାମା ପୂଜା, କାଳୀ ପୂଜା, ଏହା ମଧ୍ୟ ପଞ୍ଜିକାରେ ଲେଖା ହେଇଛି। ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସର୍ବତ ଭାବରେ ସମସ୍ତେ ଦୀପାବଳି ପର୍ବ ବଡ଼ବଡ଼ିଆ ଡାକ ପାଳନ କରିବେ, ତାହା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ହେଉଛନ୍ତି ପର୍ବଟିକି ସେଇଦିନ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି, ବିଭ୍ରାନ୍ତି କିଛି ନାହିଁ, ଆପଣମାନଙ୍କ ମାଧ୍ୟମରେ ଆମେ ସ୍ପଷ୍ଟ କଲୁ। ଯାହା ହେଉ, ଆମ ହିନ୍ଦୁ ଧର୍ମର ଓଡ଼ିଆମାନଙ୍କର ଯେଉଁ ପରମ୍ପରା ଅଛି, ତେଣୁ ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ 22 ପାହାଚରେ ଯେଉଁ ବଡ଼ ବଡ଼ିଆ ଟେକିବା ନୀତି ବା ଏ ଯେଉଁ ପଦ୍ଧତି ରହିଛି, ତେଣୁ ବହୁତ ବହୁତ ଖୁସି ଲାଗୁଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷରେ ମର୍ତ୍ତ୍ୟ ଲୋକରୁ ଆସିଥିବା ପିତୃପୁରୁଷଙ୍କୁ ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ତେବେ ତିଥି ଦ୍ୱନ୍ଦ୍ୱ ଯୋଗୁଁ ଓଡ଼ିଶାବାସୀ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। କିଛି ଗୁରୁବାରକୁ ଅମାବାସ୍ୟା ମାନିଛନ୍ତି, ଆଉ କିଛି ଆଜି ପାଳୁଛନ୍ତି ଦୀପାବଳି। ଏହି ଦ୍ୱନ୍ଦ୍ୱକୁ ବେଶୀ ବଢ଼ାଇଛି ସରକାରଙ୍କ ପକ୍ଷରୁ ଗୁରୁବାର ବା ଅକ୍ଟୋବର 31 ଦୀପାବଳି ଛୁଟି ଘୋଷଣା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଏବଂ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।